ମାର୍ଗଶିର ମାସ ଗୁରୁବାରରେ ତ ବିଭିନ୍ନ ପ୍ରକାର ପିଠାପଣା ହୋଇ ପୂଜା କରାଯାଏ ମା' ଲକ୍ଷ୍ମୀଙ୍କୁ ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ଗୋଟିଏ ପିଠା ରେସିପି ସେୟାର କରିବି ଯାହାକୁ ବନେଇବା ବହୁତ ଇଜି ଏହି ପିଠାଟି ବହୁତ ତୁଳିତୁଲିଆ ସହିତ ରସାଳ ମଧ୍ୟ ହୋଇଥାଏ ଏହାକୁ ଶ୍ରୀମନ୍ଦିରରେ ମଧ୍ୟ ଭୋଗ କରାଯାଏ

ନମସ୍କାର ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ତ୍ରି ସେ କିଚିନ୍କୁ ପୁଣି ଥରେ ବହୁତ ବହୁତ ସ୍ଵାଗତ ଡେରି ନ କରି ଷ୍ଟାର୍ଟ କରିବା ଶିରା ପୁଳିର ପ୍ରସ୍ତୁତି ପ୍ରଣାଳୀ ପୁଳି ବନେଇବା ପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ର ମେଜରମେଣ୍ଟ କରିବି ଏହି ଗ୍ଲାସ୍ରେ ଗୋଟେ ଗ୍ଲାସ୍ ବିରି ନେଇଯିବି ଯଦି ଆପଣଙ୍କ ପାଖରେ ବ୍ଲାକ୍ ବିରି ଥାଏ ମାନେ ଚୋପା ଛଡ଼ା ଯଦି ବିରି ନଥାଏ କଳା ବିରି ମଧ୍ୟ ନେଇପାରିବେ ଗୋଟେ ଗ୍ଲାସ୍ ଯେହେତୁ ମୁଁ ବିରି ନେଇଛି ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେବି ଅରୁଆ ଚାଉଳ ଯେହେତୁ ଆମେ ଗୋଟେ ଗୋଟେ ଗ୍ଲାସ୍ ନେଉଛେ ତାହେଲେ ଆମର ପୋଡ଼ିଟି ବହୁତ ନରମ ହେବ ଆଉ ଫ୍ଲଫି ହେବ ତେଣୁକରି ଗୋଟେ ଗ୍ଲାସ୍ ବିରିରେ ଗୋଟେ ଗ୍ଲାସ୍ ଚାଉଳ ଆପଣ ନେବେ ଏବେ ଆକୁ ଭଲ ଭାବରେ ଆମେ ଧୋଇନେବା ଭଲ ଭାବରେ ଯେପର୍ଯ୍ୟନ୍ତ ଆର ସବୁ ଷ୍ଟ୍ରାଚ୍ ପାଣି ବାହାରି ନ ଯାଇଛି ସେ ପର୍ଯ୍ୟନ୍ତ ଆପଣ ଧୋଇବେ তো এটা দুই রুথর ভাল ভাবে ধোইবি দুই রুথর ভালোভাবে ধোই সারা পরে তা ছাড় নেবি সাত রু আঠ ঘটা ভিজবা যেতে ভিজি বি যেত ফুলব আপনার পোড়ি বা পোড়িপিঠাটি বহু ফ্লফি হব তো আকু দুইথর ধোই সারা পরে এবার ভিজাইনেবি সাত রু আট ঘটা বা আপনার চাইলে ওভার নাইট মধ্য ভিজাই এটা সাত ঘণ্টা হয়ে যাই দেখিপার বি কত মাত্রে ফুলি যাইছি এতে জায়গা হব না তেমক গোটে বড় মিক্সিং বাউল কু ট্রান্সফর করে নিলি আহ আউ গোটে থার ধো নামে যেহেতু বতুরিকি তার ময়লা পাঁি গুড়া বাহারি পড়েছি আতরে এইপরি মন্থিক তাকে আউ গোটে থাক ধোই নবা যেত ববল বাহুচি জাঁপারি এই ববল হি জনা পড়বে যে আপনার বিত ভালোভাবে ফুঁচি ଏବେ ଆକୁ ଆମେ ଗୋଟେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନେଇ ଆସିବା ଆଉ ଯେତେବେଳେ ଗ୍ରାଇଣ୍ଡ କରିବେ ବେଶୀ ପାଣି ଦେବେ ନାହିଁ ଯେତିକି ପାଣି ଏଥିରେ ଭିଜାଯାଇଛି ସେଇ ପାଣିରେ ହିଁ ଗ୍ରାଇଣ୍ଡ ହୋଇଯିବ ବେଶୀ ପାଣି ଦେଇ ଗ୍ରାଇଣ୍ଡ କଲେ ପାଣିଆ ହେଇଯିବ ବେଟର୍ଟି ତେଣୁକରି ଅଳ୍ପ ଟିକିଏ ପାଣି ଦେଇ ଅଳ୍ପ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିବେ ଆଉ ଏଇଭଳି ଭାବରେ ବେଟରକୁ କାଢ଼ି ଆଣିବେ ବେଟର୍ ସବୁବେଳେ ଫାଇନ୍ ପେଷ୍ଟ କରିବେ ଏଇ ପିଠାରେ ଜମା ବି ଦରଦରା କରି ରଖିବେ ନାହିଁ ଦରଦରା କରି ରଖିଲେ ସେଥିରେ ଟେଷ୍ଟ ଲାଗିବ ନାହିଁ ଦୁଇଥରରେ ଏଠି ବିରି ଚାଉଳ ବଟା ଆମର ରେଡ଼ି ହୋଇଯାଇଛି ମୁଁ ଭଲ ଭାବରେ ଗ୍ରାଇଣ୍ଡର ଚାରୁ କାଢ଼ି ନେଇଛି ଆଉ ଦେଖିପାରୁଛନ୍ତି ବିରି ବଟାର କନସିଷ୍ଟେନ୍ସିଟି କିପରି ଅଛି ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା ଗୋଳେଇ ସାରି ମଧ୍ୟ ଆକୁ ଆମେ ସାତରୁ ଆଠ ଘଣ୍ଟା ରେଷ୍ଟ ହେବାକୁ ଛାଡ଼ିବା ସାତରୁ ଆଠ ଘଣ୍ଟା ଛାଡ଼ିଲା ପରେ ବିରି ଚାଉଳ ଭଲ ଭାବରେ ମିଶିବେ ଆକ୍ଟିଭେଟ ହେବ ତା' ସହିତ ଆମର ପୋଳି ମଧ୍ୟ ଫୁଲିବ ସାତରୁ ଆଠ ଘଣ୍ଟା ପରେ ମୁଁ ଦେଖଉଛି ଆପଣମାନଙ୍କୁ ଦେଖନ୍ତୁ ବିରି ଚାଉଳର ମିଶ୍ରଣ କେତେ ଗାଢ଼ା ହେଇଯାଇଛି ଆମକୁ ଏଇଭଳି କନସିଷ୍ଟେନ୍ସି ଦରକାର ଏଇ ପୋଳି ପାଇଁ ଆମେ ଏଇଠି ଚକୁଳି ବନେ ନାହିଁ ଆମେ ଏଇଠି ପୋଳି ବନଉଛେ ଏବେ ସେଥିରେ ଆମେ ସବୁ ଆଡ଼୍ କରିବା ବାକି ସବୁ ସାମଗ୍ରୀ ଏଠି ମୁଁ ଗୋଟେ ବଡ଼ ଚାମଚ ଅଦା କୋରାକୁ ନେଇଯାଇଛି ଅଦା ପକେଇବା ଦ୍ଵାରା ଭଲ ଫ୍ଲେଭର ଆସିବ ପୁଳିର তা সহ হাফ চামচ গোলমরিচ গুন্ড হাফ চামচ গুজরাতে গুন্ড আল্প টিকি চিনি পকাইব যেহেতু আমি শিরা তাপরে ঢের্সারা নকাইবা নডিয়া কোর বদলের আপনার নড়া কটিক পকাই পেবেন কিন্তু নডিয়া কোর পকলে পিঠা খাইব ভাল লাগিব। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା ଜମା ବି ଏଠି ମୁଁ ପାଣି ଆଡ଼୍ କରିନି ଦେଖିପାରୁଛନ୍ତି ଭିଡ଼ିଓରେ ଏହିଭଳି ଭାବରେ ଆପଣ ଭଲ ଭାବରେ ସବୁ ତାକୁ ମସଲାକୁ ପକାଇ ଗୋଳେଇ ନେବେ ଆଉ ଏଠି ଅଦା ଗୁଜୁରାତି ଗୋଲମରିଚ ନିହାତି ଆଡ଼୍ କରିବେ ନହେଲେ ପୋଳିର ଟେଷ୍ଟ ହିଁ ଆସିବ ନାହିଁ ତ ଭଲ ଭାବରେ ଆମେ ତାକୁ ଟିକିଏ ଫେଣେଇଲା ଟାଇପ୍ର ଗୋଳେଇ ନେବା ଯାହାଦ୍ୱାରା କି ଆହୁରି ଫ୍ଲଫି ହେବ ଆମର ପିଠା ମାନେ ଆହୁରି ନରମ ହେବ ପିଠାଟି

ক্ষীরের গুড় পকে গোলাই দ্বারা মোটর ক্ষীরটি ছিডি যাই ক্ষীর ছিঁড়া পরে সে যে ছে বাহিছিল সে ছে এটি পকাইন আর ফ্লেভর আনবা অল্পটি গুজরা গুন্ড মধ্যে পকাইছি এবার আমি কম করা গুড় ক্ষীত ভালোভাবে মিক্স করা মিক্স করে সারা পরে আমি ক্ষীর ছিড়াইবা କ୍ଷୀର ଛିଡ଼େଇ ସାରିଲା ପରେ ଯେଉଁ ଛେନାଟି ବାହାରିବ ସେଇ ଛେନାକୁ ମୁଁ ପୋଳିରେ ଆଡ଼୍ କରିବି ଅଦା ଗୋଲମରିଚ ଗୁଜୁରାତି ଆଉ ଛେନା ପକାଇବା ଦ୍ୱାରା ଆମର ପୋଳିଟି ବହୁତ ହିଁ ବଢ଼ିଆ ଟେଷ୍ଟି ଆସିବ ବହୁତ ଟେଷ୍ଟି ମଧ୍ୟ ଥିଲା ଏହି ପୋଳି ରେସିପିଟି ତ ଭଲ ଭାବରେ ଆମେ ଏହାକୁ ଗୋଳେଇ ନେବା এটি ফিনেগার পকাই বেড়ুক ক্যামেরাটা অফ লা তো সরি সেপায়ে এটি আপনার গোটে চামচ ভিনেগার হোক কিংবা হাফ চামচ ফালে লেম্বু রসক চিপুড়ি ক্ষীর ছিড়াইবে এই ছিড়া ক্ষীর আমি ছে অলগা করে নানিকি দেখিপার কত ছে বাহারি পড়ছে এই ছে না আমি ছানিকি কাবা অলগা এই ছে না আপনি পোড়ি আড করা এই ৰেচিপি বহুত সহজে বনি যাব কম সময়ৰ বনি যাব যিহেতু খালী আমাক ৰেষ্ট কৰিব পাৰিব বিৰি চাউল নহ'লে আচু বাকী প্ৰচেছ গুড়া কমৰে হৈ যাব বেছি সময় নেও নাই এই চিৰা আমি পোৰি কৰিবা এই ছেনা আমি পোৰিৰে মা দে নবা ତ ଛେନା ସବୁ ପକାଇ ଭଲ ଭାବରେ ପୁଣି ଗୋଳେଇ ନେବା ଦେଖିପାରୁଛନ୍ତି ଯେତିକି ମିଶ୍ରଣ ପଡ଼ିଲାଣି ଏହି ପୋଳିରେ ଆପଣ ଭାବିପାରୁଥିବେ ପୁଡ଼ି ରେସିପି କେତେ ସ୍ଵାଦିଷ୍ଟ ହେବ ନିହାତି ଆପଣ ଏହାକୁ ଘରେ ବନାନ୍ତୁ ଏହି ମାଣବସାରେ ଭୋଗ ଲଗାନ୍ତୁ ମା ଲକ୍ଷ୍ମୀ ବହୁତ ଖୁସି ହେବେ ଏହି ଭୋଗକୁ ପାଇ ଭଲ ଭାବରେ ଗୋଳେଇ ସାରିଲା ପରେ ଫଟାଫଟ ସେ ଆମେ ତାୱାକୁ ଗରମ କରିନେବା ସେଇ ତାୱାରେ ମୁଁ ଏଠି ଦେଶୀ ଘିଅ ଦେଉଛି ଘିଅ ଦେଇ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବି ଘିଅ ଭଲ ଭାବରେ ଗରମ ହେଲା ପରେ ଆମେ ଏଠି ପୋଳି ପ୍ରସ୍ତୁତି କରିବା ত' তা আমাৰ এই বা গৰম হৈ যায় আমি পকাই নবা বেটৰ এতিয়া মই গোটেই দুই ডংকি লাখে পকাই তাক খেলে মানে স্প্ৰেড কৰিবে নাই এই ডংকি পচপটেৰে কেৱল তাক থাপুড়েই ভৰি কৰোঁ যদি স্প্ৰেড কৰোঁ পতলা হৈ যায় পাৰে আপোনাৰ পোলিটি বৰ্তমান ই কভৰ্ কৰি নাবা মিডম কৰি নাবা ফ্লেম কু মিডিয়ম কৰি ইয়াক কুক কৰিব তাৰি দেখি পাৰি গোটেই পট সাইড আমাৰ হৈ যায় ববল চাৰা মিচাৰিলে এইবাৰ চাইজ

আও এব কণ কৰিব আমি য'ত শিৰা প্ৰস্তুত কৰিলে গুড় ক্ষীৰ শিৰা চিৰা ইয়াক টাপ কৰি নবা গৰমাগৰম পোলিহি টেপ কৰিব যা কি শিৰা ভাল ভাৱে পুৰিৰ ভিতৰত অবজৰ্ভ কৰিব পোলিট বহুত ৰস লাগিব যিহেতু পুৰি পুৰিটি বহুত ফ্লফি আউ চফা তিৰা গুড়া বহুত ভাল ভাৱেৰে অবজৰ্ভ কৰি নো বহুত ভাল ভাৱেৰে ফুৰি যাব বেছি সময় আমি শিৰা ৰখিবা নহয় নহ'লে আমাৰ

पुण आपको कभर करवा कभर कर गैस फ्लेम को मीडियम टू लो कर ना देने गोटे पुरी जदि बनवाक आप गोटे मिनट रू तो तो दे मिनट लगूच या कुकाना जेहत मोटा थाउं पुड़ीटी तो भल भाव ओलटे ना ओलट पुणी आरपट सैड को कभर कर ना कवर करवामर ये के सुंदर देखा पुड़ी देखी पड़े आपड़ा निश्चय बनातु आदि रेसीपी मोर भल लगुच प्लीज लाइक कर ତ ଆକୁ ବି ଆମେ ସେମ୍ ପ୍ରୋସେସ୍ରେ ଶିରାରେ ବୁଡ଼େଇବା ଶିରାରେ ବୁଡ଼େଇବା ଦ୍ୱାରା ଯେତେବେଳେ ଆପଣ ପୋଳିଟି ଖାଇବେ ନା ବହୁତ ହି ଟେଷ୍ଟି ଲାଗିବ ଆପଣ ନିହାତି ପସନ୍ଦ କରିବେ ତ ଏଠି ସବୁତକ ପୋଳିକୁ ମୁଁ ଏଇଭଳି ଭାବରେ କରି ଶିରାରେ ବୁଡ଼େଇ ନେଇଛି ଆଉ ସବୁତକ ପୋଳିକୁ ମଧ୍ୟ ମୁଁ ଏଠି ବନେଇ ସାରିଛି ଗୋଟି ଗୋଟି କରି ତ ଏବେ ଆକୁ ଆମେ ଗୋଟେ କଦଳୀପତ୍ରରେ ସର୍ଭ କରି ନେବା যিহেতু মা মা পাখে ভোগ কলা বেলেগ কদলী পত্ৰ লাগি থাকে তো দেখি পাৰিলে ন গোটেই গোটেই পোহী চব কৰোঁ কেতিয়াবা ৰৈছে কেতিয়া ফ্লফি হৈ এই পোলি আৰু এই পোলি ৰেচিপি হুত আপোনালোক মন্দিৰৰে মিহি নপাৰে যিহেতু অলপ সময়পাই এইটো প্ৰস্তুত হৈ থাকে আৰু বাক্ৰি হৈ থাকে তোলি আমি আমি চিৰা পকাই নাবা যা দা কি আ ফ্লফি লাগিব পিঠা টি तालसी तो पत्र पा छुस पत्र सहित आम किसी नड़िया कोर कोई जहाँ को जहाँ पसंद से हिसाब से आईपरि कितु किरकार नहीं पुल को खाई आशा करें लाइफ भूलिए ना आज चैनल को सब्सक्राइब नकना ही रोच देखी थोड़ी धन्यवाद